ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ ନିକଟରେ ଥିବା ଷ୍ଟାଡିୟମ। ଏହି ଷ୍ଟାଡିୟମରେ ସ୍କୁଲର ଛାତ୍ରଛାତ୍ରୀମାନେ ନିୟମିତ ଖେଳିଥାନ୍ତି। କେବଳ ସ୍କୁଲ ପିଲା ନୁହଁ, ସ୍ଥାନୀୟ ଲୋକେ ମଧ୍ୟ ଏହି ଷ୍ଟାଡିୟମରେ ମର୍ଣ୍ଣିଂ ୱାର୍କ ଏବଂ ବ୍ୟାୟାମ କରିଥାନ୍ତି। ବର୍ଷା ଦିନ ଥିବାରୁ ଏହି ପଡ଼ିଆରେ ଏବେ ଘାସ ଉଠିଯାଇଛି। ହେଲେ ପଡ଼ିଆର ଗୋଟିଏ ପଟରେ ମ୍ୟୁନିସିପାଲିଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଉଥିବା ବେଳେ ଅନ୍ୟ ପଟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କାମ ଆରମ୍ଭ କରିଦେଇଛନ୍ତି, ଫଳରେ ପଡ଼ିଆ ସଙ୍କୁଚିତ ହୋଇଯିବାର ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ଜିଲ୍ଲା ସ୍କୁଲ ପୁରାତନ ଛାତ୍ର ସଂସଦ ବିରୋଧ କରିଛି। ଏପରିକି ସିଭିଲ ସୋସାଇଟି ଏନେଇ ଆପତ୍ତି ଉଠାଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ସେପଟେ ପୌରପାଳିକା ସେହି ଜାଗାକୁ ନିଜର କହିବା ସହିତ ଏହା ଉପରେ କେବଳ ପୌରପାଳିକାର ମାଲିକାନା ରହିବ ବୋଲି କହିଛନ୍ତି ସ୍ଥାନୀୟ କାଉନସିଲର। ଶ୍ମଶାନ ବେଳୁ ସେହି ପଡ଼ିଆରେ ଜିଲ୍ଲା ସ୍କୁଲର ଖେଳ ହୁଏ। ମୁଁ ଆମ ଆଗରୁ ମଧ୍ୟ ପିଲାମାନେ ସେହି ପଡ଼ିଆରେ ଖେଳୁଥିଲେ, ଆମେ ପର ମଧ୍ୟ ସେହି ପଡ଼ିଆରେ ପିଲାମାନେ ଖେଳୁଛନ୍ତି ଏବଂ ସ୍କୁଲର ସମସ୍ତ ଖେଳ କାର୍ଯ୍ୟକ୍ରମ ସେହି ପଡ଼ିଆରେ ହୁଏ। ଏବେ ଆଗରୁ ଯେଉଁ 2002 ମସିହାରେ ଜିଲ୍ଲାପାଳ ଆମକୁ ଯେଉଁ ଆମର ଯେଉଁ 6 ଏକର 58 ଡିସମିଲ୍ ଜାଗା ପରିଡ଼ ପଡ଼ିଆକୁ ନେଇକିରି ଆମକୁ ଦେଲେ ଏହି ପଡ଼ିଆକୁ, ବର୍ତ୍ତମାନ 4 ଏକର 72 6 ଏକର 58 ନେଲେ, 4 ଏକର 72 ଦେଲେ ଏବଂ ତାକୁ ବର୍ତ୍ତମାନ କିଛି ଲୋକ ମ୍ୟୁନିସିପାଲିଟି ଭାବୁଛି ଯେ ସେଇଟା ହେଉଛି ତାଙ୍କର ଜାଗା ଏବଂ ସେ ଜାଗାକୁ ସେମାନେ ତାଙ୍କ ନାଁକୁ କରିଦେବାକୁ ଚାହୁଁଛନ୍ତି। ଆମେ ଚାହୁଁଛୁ ଜିଲ୍ଲା ସ୍କୁଲର ଯେଉଁ 17 ଏକର ସମ୍ପତ୍ତି ସେ ସମ୍ପତ୍ତି ତା ନାଁରେ ରେକର୍ଡ଼ଭୁକ୍ତ ହଉ, ଜିଲ୍ଲା ସ୍କୁଲର ଖେଳ ପଡ଼ିଆକୁ ରକ୍ଷା କରାଯାଉ, ଜିଲ୍ଲା ସ୍କୁଲର ସମ୍ପତ୍ତିକୁ ସୁରକ୍ଷା କରାଯାଉ। 1853 ମସିହାଠାରୁ ବାଲେଶ୍ୱର ଜିଲ୍ଲା ସ୍କୁଲ ହାତରେ ଥିବା ପରମିଟ୍ ପଡ଼ିଆକୁ ତତ୍କାଳୀନ ଜିଲ୍ଲାପାଳ କ୍ରୀଡ଼ା ବିଭାଗକୁ ହସ୍ତାନ୍ତର କରିଥିଲେ। ଏହା ବଦଳରେ ଜିଲ୍ଲା ସ୍କୁଲକୁ ଏହି ଷ୍ଟାଡିୟମ ପ୍ରଦାନ କରାଯାଇଥିଲା, କିନ୍ତୁ ଏହାର ବଦଳ କାଗଜପତ୍ର କରାଯାଇନଥିଲା। 4 ଏକର 72 ଡେସିମେଲ ଜମିରେ ଥିବା ଏହି ଷ୍ଟାଡିୟମର ମାଲିକାନା ମ୍ୟୁନିସିପାଲିଟି ହାତରେ ଅଛି ବୋଲି ଦାବି କରିଛନ୍ତି କର୍ତ୍ତୃପକ୍ଷ। ଏହି ମାଲିକାନା ଆଧାରରେ ଷ୍ଟାଡିୟମର ଇଣ୍ଡୋର ଷ୍ଟାଡିୟମ, ଓପନ୍ ଜିମ୍, କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଉଛି। ଘଟଣାର ଅଧିକ ତଦନ୍ତ କରିବା ସହିତ ଆଗାମୀ ଦିନରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି ସଦର ତହସିଲଦାର। ଯାହା ଦେଖିଲୁ ଆମେ ଏଇଟା ମ୍ୟୁନିସିପାଲିଟି ନାଁରେ ରେକର୍ଡ଼ ଅଛି, କିନ୍ତୁ ସିଭିଲ ସୋସାଇଟି ତଥା ଆମର ଜିଲ୍ଲା ସ୍କୁଲର ଯେଉଁ ଗ୍ରିଭାନ୍ସ ଅଛି ତାକୁ ନେଇକି ଆମେ ତର୍ଜମା କରୁଥିଲୁ, ତ ଆଉ ସେମାନେ କିଛି ଡକ୍ୟୁମେଣ୍ଟସ ବି ଆମକୁ ଦେଇଛନ୍ତି, ସେଗୁଡ଼ିକ ଆମେ ଦେଖିଲେ ତାପରେ ଆମେ କହିପାରିବୁ କ'ଣ ପୋଜିସନ। ଦେଖନ୍ତୁ ଏଠି ତ ମ୍ୟୁନିସିପାଲିଟି ବି କିଛି କନଷ୍ଟ୍ରକ୍ସନ୍ କରିଛନ୍ତି, ପ୍ଲସ୍ ଆମର ଜିଲ୍ଲା ସ୍କୁଲ ବି ପଡ଼ିଆକୁ ୟୁଜ୍ କରୁଛି ଖେଳ ପଡ଼ିଆ ହିସାବରେ। ପିଲା ଖେଳୁଛନ୍ତି, ଜିଲ୍ଲା ସ୍କୁଲ କହୁଛି ପଡ଼ିଆ ମୋର। ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରି ମ୍ୟୁନିସିପାଲିଟି ନିଜର ମାଲିକାନା ଜାହିର କରିଛି, ତେବେ ବାଲେଶ୍ୱର ଷ୍ଟାଡିୟମ ବିବାଦ ଭିତରେ ଥିବା ଭିତରେ ପ୍ରଶାସନର ନିଷ୍ପତ୍ତି ଉପରେ ନଜର, ଏ ପଡ଼ିଆ ହେବ କାହାର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।